प्रिय भाई माने ଏହି ବର୍ତ୍ତମାନ ଯୁଗରେ ଆମମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା କାରଣ ଏ ଯୁବା ସମୟରେ ଏ ଯୌବନ କାଳରେ ଆମମାନେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ସ୍ମରଣ କରିବା ଆଉ ଏହି ଯୁବା ଅବସ୍ଥାରେ ଆମମାନେ ସେହି ଜୀବିତ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା। ଏହି ସମୟରେ ଆମମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବା ଆଉ ଆମମାନଙ୍କର ମନ ପରିବର୍ତ୍ତନ କରିବା କାରଣ ଏପରି ଏକ ସମୟ ଆସୁଅଛି ଆଉ ସେହି ସମୟ ଈଶ୍ୱରଙ୍କ ବାକ୍ୟର ଦୁର୍ଭିକ୍ଷର ସମୟ। ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରାଯାଉଛି କିନ୍ତୁ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରୁଅଛି। ଏପରି ଏକ ଦିନ ଆସୁଅଛି ଆମସ ପୁସ୍ତକ 8 ଅଧ୍ୟାୟ 11 ପଦ ମଧ୍ୟରେ ଲେଖା ଅଛି, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା ଏପରି ଏକ ଦିନ ଆସୁଅଛି। ତାହା ଅନକ୍ୟ ବା ଜଳର ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ଈଶ୍ୱରଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଏହି ଈଶ୍ୱରଙ୍କର ବାକ୍ୟ ଦୁର୍ଭିକ୍ଷ ହେବା ପୂର୍ବରୁ ଆସନ୍ତୁ ଆମମାନେ ସେହି ଜୀବିତ ପରମେଶ୍ୱରଙ୍କର ସେ ଅନନ୍ତ ଜୀବନ ପାଇବାର ଈଶ୍ୱରଙ୍କ ବାକ୍ୟକୁ ଆମେ ଶ୍ରବଣ କରିବା।